କୋଉଠୁ ଜନ୍ମ କରିବି? ମୁଁ 10ଟା ବିଲାତିର ହିସାବ ରଖିଛି, ଆଉ 2ଟା କୁଆଡେ ଗଲା ଜାଣିପାରୁନି। କାଲି ସକାଳେ ବାପା ବୋଉ ଆସିଥିଲେ, ସେମାନେ କାଳେ ମାସେ 2 ମାସ ହେଲା ବିଲାତି ଦେଖିନାହାନ୍ତି, ସେଇଥିପାଇଁ ମୁଁ ତାଙ୍କୁ 2ଟା ସାରା ବିଲାତି ଦେଇଦେଇଛି ଆଉ କହିଛି ଦେଖିକି ଫେରେଇ ଦେବେ। ତମେ ଖାଲି ବାଉଳି ଚାଉଳି ହଉଛ। ଆରେ କାହାକୁ ବିଲାତି ଖୁଆଇ ଆମେ ଧର୍ମ ସିନା ଅର୍ଜନ କରିପାରିବାନି, ହେଲେ ଦେଖେଇକି ଆଶୀର୍ବାଦ ତ ଟିକେ ପାଇବା। ୟା ପରେ ବି ତମେ ଯଦି ଭାବୁଛ ମୁଁ ଭୁଲ କରିଛି, ତାହେଲେ ମୁଁ ଏଇ ସାଙ୍ଗେ ସାଙ୍ଗେ ମୋ ବାପ ଘରକୁ ଯାଇ ସେ ବିଲାତି 2ଟା ଧରିକି ଆସିବି। ଏ ବିଲାତି ବିଲାତି। ଏ ମା, ଘଇତା ବିଲାତି ବିକୁଛି ବୋଲି ମାଇପ ଆଗରୁ ଦଉଛି ଠେଲି। ମତେ ଯିବାକୁ ଦିଅ। ଆରେ ଇଏ କଣ କରୁଛ? ବାଟ ଛାଡ। ମୁଁ ଜାଣିଛି ବିଲାତି ଖାଇ ଖାଇ ତମ ଚର୍ବି ହେଇଗଲାଣି, ସେଇଥିପାଇଁ ଏମିତି ହଉଛ। ହାଟ୍, ବାଟ ଛାଡ। ଓହୋ, ଆରେ କଣ ଏକ ଗଣ୍ଡେ ଖାଇବାକୁ ଦିଅ, ଭୋକ ଲାଗିଲାଣି। ତୁମ ଖାଲି ଖାଇବା କଥା ଦୁସୁଛି, ଆଉ କିଛି ଦେଖାଯାଉନି। କି ଅଖାଡୁଆ କଥା କହୁଛ? କଣଟେ ଦେଖେଇଲ ଯେ ଦେଖିବି? ମୁଁ ଫେରିବାଲା କତୁରୁ ଏଇ ଶାଢୀଟା ଆଜି କିଣିଛି। ହେଲେ ପଇସା କୋଉଠୁ ଆଣିଲ? ଆଜି ବିଛଣା ଝାଡୁଥିଲି, ତକିଆ ତଳେ ରବର ବନ୍ଧା ହେଇଥିଲା, ସେଇ ପଇସା। ଆରେ ସେଗୁଡା ସବୁ ବିଲାତି ବିକା ପଇସା। ବିଲାତି ଫାଇନାନ୍ସ ବାଲା ଆସିଲେ ତାଙ୍କୁ କିସ୍ତି ଦେବି ବୋଲି ମୁଁ ରଖିଥିଲି। କିସ୍ତି ବାଲା ଆସିଲେ ମୁଁ କି ଉତ୍ତର ଦେବି? ତମେ ତ ମାରିଦେଲ। ତା ବୋଲି ମୁଁ କଣ ଶାଢୀ ଚଢି କିଛି ପିନ୍ଧିବିନି? ଶାଢୀ ଚଢି ଘଡି ଯେତେ ପିନ୍ଧିଲେ ବି ମୋର ଆପତ୍ତି ନାହିଁ, କିନ୍ତୁ କିସ୍ତି ପଇସାରେ ଯଦି ହାତ ମାରିବ କନମୂଳି ଦେବି ଫଟେଇ। ଏ ମାସ ଫାଇନାନ୍ସ ବାଲା ଆସିଲେ କଣ କରିବି ନାନୀ? ଆରେ ଧୋତିଟାକୁ ଏତେ ଉପରକୁ ଟେକୁଛୁ, ଇଜ୍ଜତ ଚାଲିଯିବ ଯେ। ଆଲୋ ସେଇଟା ତ ମୋର ଛୋଟ ଇଜ୍ଜତଟା, ହେଲେ କିସ୍ତି ନଦେଲେ ମୋ ବଡ ଇଜ୍ଜତ ଚାଲିଯିବ। ମୁଁ ଭାବୁଛି ମତେ କିଛି ଦିନ ବନ୍ଧୁବାନ୍ଧବ ଘରେ ଲୁଚିତେ ପଡିବ। ପରପିଠା ଦେଖି କାହିଁ ଘଷି ଚୋବଉଛ? ଭିତରକୁ ଆସ, ଆସ ଭିତରକୁ ଆସ। ତାଙ୍କର ଏତେ ବିଲାତି କୋଉଠୁ ଆଣିଲେ? ଲୋନ କରିକି। ବାପା କହିଥିଲେ ମତେ ସେ ଦେଖେଇ ଦେଖେଇ ବିଲାତି ଖାଇବେ, ସେଇଥିପାଇଁ ବାହାରେ ରଖିକି ଦେଖାଉଛନ୍ତି। ତମ ପୁଅକୁ ସିନା ରାଗିଛ, ହେଲେ ମୁଁ ତମର କଣ ଦୋଷ କଲି? ମତେ 2ଟା ବିଲାତି ଦଉନ? ହଁ ନିଶ୍ଚୟ ଦେବି, ହେଲେ ଓଜନ କରିକି, କିଲୋ ପିଛା 160। ଜୟନ୍ତ ବାପା ନାହାନ୍ତି ଏଇ ଟାଇମରେ, ଯାନି ବିଲାତି 2 କିଲୋ ଦେଇ ଆସିବୁ। ଓ ପୁଅ ବୋଉକୁ ତାହେଲେ ଲୁଚେଇକି ବିଲାତି ଦଉଛ, ସେମାନେ ପଇସା ଦେବେ। ଶୁଣ, ମୁଁ କିଛି ଶୁଣିବାକୁ ଚାହେଁନି। ଯୋଉମାନେ ସବୁ ବିଲାତି ଲୋନ ନେଇଛନ୍ତି ତାଙ୍କୁ କହିଦିଅ ଭଲରେ ପଇସା ଦେଇଦିଅନ୍ତୁ, ନହେଲେ ମୁଁ ଯଦି ଯିବି ଅଡୁଆ ହବ। କହିଦିଅ ମୁଁ ପୁରା ଅଖାଡୁଆ ଲୋକ। ଠିକ ଅଛି, ରହିଲି ରହିଲି। ଆଚ୍ଛା ତମର କଣ ହେଇଛି? ଆଜ୍ଞା ଶିବାନନ୍ଦ ବାବୁ ପଇସା ଦଉନାହାନ୍ତି। ପଇସା ଯୋଉମାନେ ଦଉନାହାନ୍ତି ତାଙ୍କ ଗୁହାଳୁ ଗୋରୁ ଗାଈ ଛେଳି କୁକୁଡ଼ା ଯାହା ଅଛି ବାନ୍ଧି ଆଣ। ଆଜ୍ଞା ମୁଁ ଗୋଟେ କଥା କହିବି, ଖରାପ ଭାବିବେନି। ଏ ବିଲାତି ବ୍ୟାଙ୍କ ବନ୍ଦ କରିକି ଗୋଟେ ମଦ କାଉଣ୍ଟର ଖୋଲ, ଦେଖିବ ନଗଦ ବେପାର ହବ। ଶୁଣୁ, ଶିବାନନ୍ଦ ବାବୁ ଭାରି ଡେଞ୍ଜର ଲୋକ, ତାଙ୍କ ଘରକୁ ଏକୁଟିଆ ଜମା ପଇସା ମାଗିବାକୁ ଯିବୁନି। କଣଟା ଉପାଡିବ ସିଏ? ଉପାଡି ପାରିବନି, ଇଂଲିଶରେ ଶୋଧିବ। ଇଂଲିଶରେ? ହଁ, ତୁ ଚିନ୍ତା କର ନା, ତା ପାଖରୁ ମୁଁ ପଇସା ଆଦାୟ କରିବି। ଆରେ ଆରେ ସେପଟେ କୁଆଡେ ଯାଉଛନ୍ତି? ବାବୁଙ୍କର ଏପଟେ ରହୁଛନ୍ତି। ଆରେ ମୁଁ ଜାଣିଛି, ଟିକେ ମୁତିବି ବୋଲି ଲାଟ୍ରିନ୍ ଆଡେ ଯାଉଥିଲି। ହଉ ଯିବ ଯଦି ଯାଅ, ଶୀଘ୍ର ଆସିବ। କିସ୍ତି ବାଲା ଆସିକି ଲାଟ୍ରିନରେ ମୁତୁଛି, ତୋ ବାପା ନାହାନ୍ତି, କଣ କରିବି? ବାହାରୁ ଚାବି ଦେଇଦିଅ। ମିନୁ, ତମେ ସାମାନ୍ୟ କିସ୍ତି ବାଲାକୁ ଡରୁଛ କଣ ପାଇଁ? ତମେ କଣ ଜାଣିନ ମାଡ଼ ଦେଲେ ଦେବତା ଆଉ ଗାଳି ଦେଲେ ନେତା ଛାଡିକି ପଳୁଅନ୍ତି ବୋଲି? କୁଆଡେ ଆସିଛ ତମେ? ପଇସା ନବା ପାଇଁ ଆସିଛି। ତମ ବାପା ଗୋଟେ ବିଲାତି ଲୋନ କରିଥିଲେ। ଘରେ କେହି ନାହାନ୍ତି, ତମେ ଯ ପରେ ଆସିବ। ଚୁପ୍ କର, ଏମିତି 4 ମାସ ହେଲା ଠକିଲଣି। ମୁଁ ଆଜି ଅଲବତ ପଇସା ନେବି। ସାମାନ୍ୟ କେତେ କେଜି ବିଲାତି ପାଇଁ ତମେ ଆମ ଘରେ ଆସିକି ଯାତ୍ରା ଚଲେଇଛ? ଆମେ ପଇସା ଦେଇପାରିବୁନି। ପଇସା ଯଦି ନଦବ ଘରେ କୁକୁଡ଼ା ଛେଳି ଗୋରୁ ଗାଈ ଯାହା ଅଛନ୍ତି ଦିଅ। ବିଲାତି ଖାଇଦେଲା ବେଳେ ଖାଇଦେଲ, ଏବେ ପଇସା ଦେଲା ବେଳେ ଫାଟୁଛି। ତମ ବାପା ଏଗ୍ରିମେଣ୍ଟ ପେପରରେ ଯେତେବେଳେ ସାଇନ୍ କଲେ ଗୋଟେ କଥା ପଢିନାହାନ୍ତି ବୋଧେ। ତମ ବାପା ଆସିଲେ ତାଙ୍କୁ କହିଦବ ତମେ ବିଲାତି ଖାଇଛ ପଇସା ଦବ, ନହେଲେ ତମ ଝିଅ ମାଇକିନାକୁ ବି ନେଇଯିବୁ, ଆମକୁ ଶେଷରେ ଆଁ କରିକି ଅନେଇଥିବ। ମୁଁ ଆସୁଛି, ନମସ୍କାର। ହେଇଟି ସାରେ ଟିକେ ଶୁଣନ୍ତୁ ସାରେ, ମୁଁ ଗୋଟେ ବିଲାତି ଲୋନ କରିଥାନ୍ତି। ଓ ବିଲାତି ଲୋନ କରିବ? ତମ ପରିବାରକୁ ମୁଁ ଆଉ ବିଲାତି ଲୋନ ଦେଇପାରିବିନି, କାରଣ ତମର କିସ୍ତି ଦେଇପାରୁନ। ମତେ ଲାଗୁଛି ସେ ଶଳା ଭଲରେ ପଇସା ଦବନି। ତୁ କ'ଣ ଭାବୁଛୁ ମୁଁ ତାକୁ ଛାଡ଼ିଦେବି? ତାଙ୍କ ଘରେ ମୁଁ ଆଜି ଗୋଟେ ସେକେଣ୍ଡ ହ୍ୟାଣ୍ଡ ମେସିନ୍ ଦେଖିକି ଆସିଛି। ସେ ମେସିନ୍ ଫେସିନ୍ ଆମର ଦରକାର ନାହିଁ। ଆରେ ବାବା, ତୋର କ'ଣ ବାହା ହେବାକୁ ଇଚ୍ଛା ହଉନି? ବାପା, ତୁ ଯାହା କହ ପଛେ, ହେଭି ମେସିନ୍ଟା। ମୁଁ ଜାଣିଛି ତମ ପୁଅ ବୋହୂଙ୍କୁ ତମେ ବିଲାତି ଦେବା ପାଇଁ ସେପଟକୁ ଯାଇଥିଲ। ହେଲେ ଏପଟରେ କ'ଣ ଘଟୁଛି ତମେ ଜାଣିଛ? ଛାଡ଼, ତମକୁ କହି କିଛି ଲାଭ ନାହିଁ। ମୁଁ ଯାଉଛି ମୋର ଗାଧେଇ ଖାଇକି ଶୋଇବି। ଆରେ, ତମେ ଏମିତି କାହିଁକି ଏ ହଉଛ? ଛାଡ଼ ମତେ। ତମେ ଯୋଉଠି ନେଇକି ବିଲାତି ଦଉଛ, ତାକୁ କହିଦବ କିସ୍ତି ଆଣିକି ଦେଇଦବ। ଏଥର ମତେ ଯଦି କିସ୍ତି ବାଲା ପଇସା ମାଗନ୍ତି, ମୁଁ ତମକୁ ଜୋତାରେ ସେକିବି। ବେ ହାରାମ ଖର୍ଜନ୍ତ, ତତେ ମୁଁ ଗୋଟେ କଥା କହୁଛି, କାନ ଖୋଲିକି ଶୁଣି ରଖ। ଆଳୁ ବାଇଗଣ ବିଲାତି ଖଟା, ଯୋଉ ଦିନ ମତେ ସୁଯୋଗ ମିଳିବ, ସେଇ ଦିନ ତୋ ଗାଣ୍ଡିକି ଦେଖେଇ ଦେବି ଗୋଇଠା। ସାଲା ହାରାମଜାଦା ମାଗଣା ଖିଆ, ମୋ ସ୍ତ୍ରୀ କି ଶେଷରେ ଆବୁଲ ତାବୁଲ କହି ତା ପାଖରୁ ବିଲାତି ଝଡେଇକି ଖାଇଲୁ। ତତେ ଜମା ଧର୍ମ ସହିବନି। ଦିନେ ନା ଦିନେ ତୁ ଡାଇରିଆ ଝାଡା ହବୁ। ଚିଲେଇବାକୁ ଯଦି ତମକୁ ଏତେ ଭଲ ଲାଗୁଛି, ଯାଇକି ବାଡ଼ି ପଟେ ଚିଲୁଅ, ନହେଲେ ମୋ ପୁଅ ଉଠି ପଡ଼ିବ। ତମେ ଆମ ଉପରେ ଯୋଉ ମାଗଣା ଖିଆର କଳଙ୍କ ଲଗାଉଛ, ତମେ ବୋଧେ ସତ କଥାଟା ଜାଣିନ। ବୋଉ ଯେତେ ଥର ଆଣିକି ଆମକୁ ବିଲାତି ଦେଇଛନ୍ତି, କିଲୋ ପ୍ରତି 160 ଟଙ୍କା ଲେଖା ନେଇଛନ୍ତି। ତଥାପି ତମେ ଯଦି କହିବ, ଆମେ ଗୋଟେ ମାସର କିସ୍ତି ଦେଇଦମୁ। ଶୁଣ ଶିବାନନ୍ଦ ବାବୁ, ତମର ଆଉ କିସ୍ତି ଦେବା ଦରକାର ନାହିଁ। କହିବ ଯଦି ଆଉ 50 କିଲୋ ବିଲାତି ଆଣିକି ଦେଇଦେବୁ। ହେଲେ ତା ବଦଳରେ ଆମର ଗୋଟିଏ ଜିନିଷ ଦରକାର। ତମର ଏଇ ମେସିନଟା ଆମକୁ ଦେଇଦିଅ, ମୋ ପୁଅ ନେଇକି ଡିଜେ ବଜେଇବ। ତମ ପୁଅ ଆମ ସେକେଣ୍ଡ ହ୍ୟାଣ୍ଡ ମେସିନ୍ ନେଇକି ଯଦି ଡିଜେ ବଜେଇ ପାରିବ, ତାହେଲେ ଏଥିରେ ମୋର ଆପତ୍ତି କ'ଣ? ସେଥିପାଇଁ ତ ଆମେ ସମସ୍ତେ ଖୁସି ହବୁ।